ଜୟ ଶ୍ରୀରାମ ସାଙ୍ଗମାନେ, ଆଜି ଆମେ ପୋଟଳ ପନିର ରେସିପିଟିକୁ ଦେଖିବା। ପୋଟଳକୁ ଆମେ ଧୋଇ ନେଇ ପୋଟଳକୁ ଦୁଇ ଦୁଇ ପିସ୍ କରି କାଟି ନେଉଛେ। ଏକ କଡ଼େଇ ବସାଇ ନେଇ ସେଥିରେ 7 ଲିଟର ତେଲ ଦେଇ ଦେଉଛି। ଏମିତି ଭୋଜିର ନୂଆ ନୂଆ ରେସିପି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏଠି ମୁଁ ପୋଟଳ ପକାଇ ନେଇଛି ତେଲ ଦେହରେ। ବର୍ତ୍ତମାନ ଆମର ପୋଟଳ ହୋଇଗଲାଣି। ପୋଟଳକୁ ଏକ କଭର ଦେହକୁ ଆମେ କାଢ଼ି ନେବା। ଏକ ଡିସ୍ ବସାଇ ନେଇ ପୋଟଳ ପନିର ପାଇଁ ମସଲା ବନେଇବା ଆମେ। ମୁଁ ଡିସ୍ ଦେହରେ 2 ଲିଟର ତେଲ ଦେଇ ସେଥିରେ ଅଦାକୁ କଷି ନେଇଛି। ବର୍ତ୍ତମାନ ଲଙ୍କା ଗୁଣ୍ଡ ପକାଇ ନେଉଛି। ବର୍ତ୍ତମାନ ମୁଁ ହଳଦୀ ଗୁଣ୍ଡ ପକାଇ ନେଉଛି, ଜିରା ଧନିଆ ଗୁଣ୍ଡ ପକାଇ ନେଉଛି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି। ଆପଣମାନଙ୍କର ଯେକୌଣସି ଅନୁଷ୍ଠାନ ପାଇଁ ଯଦି ରୋଷେଇ ଆବଶ୍ୟକ ଥାଏ, ମୋ ସ୍କ୍ରିନ୍ରେ ଯାଇଥିବା ନମ୍ବରକୁ କଣ୍ଟାକ୍ଟ କରନ୍ତୁ। ଏଠି ମୁଁ ମସଲା କଷିବା ଷ୍ଟାର୍ଟ କରି ନେଇଛି। ମୁଁ 100 ଗ୍ରାମ କାଶ୍ମୀରୀ ଚିଲିକୁ ପକାଇ ନେଇ ଭଲସେ ମସଲାକୁ କଷି ନେଉଛି। ସମୟ ଅଭାବରୁ ସମ୍ପୂର୍ଣ୍ଣ ଭିଡ଼ିଓଟି ହେଇପାରିନି, ଆପଣମାନେ ପାର୍ଟ ଟୁରେ ଦେଖିପାରିବେ।